ଦ୍ରାଘିମା ବିଷୟରେ ପାଠ ପଢ଼ିବା। ପୃଥିବୀର ଉତ୍ତର ଓ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତାକାର କାଳ୍ପନିକ ରେଖାକୁ ଦ୍ରାଘିମା କୁହାଯାଏ। ଅକ୍ଷାଂଶ ପରି ଏହା ମଧ୍ୟ ଏକ କାଳ୍ପନିକ ରେଖା। ଗୋଟିଏ ଅକ୍ଷାଂଶରେ ଥିବା ସମସ୍ତ ସ୍ଥାନଗୁଡ଼ିକର ଜଳବାୟୁ ପ୍ରାୟ ଏକ ହୋଇଥାଏ। ଠିକ୍ ସେହିପରି ଗୋଟିଏ ଦ୍ରାଘିମାରେ ଅବସ୍ଥିତ ସମସ୍ତ ସ୍ଥାନଗୁଡ଼ିକରେ ଏକ ସମୟରେ ସୂର୍ଯ୍ୟୋଦୟ ହୁଏ, ଏକ ସମୟରେ ସୂର୍ଯ୍ୟାସ୍ତ ହୁଏ, ଏକ ସମୟରେ ମଧ୍ୟାହ୍ନ ହୁଏ। ସେଥିପାଇଁ ଏହାର ଅନ୍ୟ ନାମ ମଧ୍ୟ ଦିନ ରେଖା। ବର୍ତ୍ତମାନ ଦେଖିବା ଦ୍ରାଘିମା କ'ଣ। ଦ୍ରାଘିମା ଅକ୍ଷାଂଶ ପରି ମଧ୍ୟ ଗୋଟେ କୋଣ। ଏଇ କୋଣ କେଉଁଠି ଗଠିତ ହେଉଛି? ଏଇଠି ଦେଖ, ମୂଳ ମଧ୍ୟ ଦିନ ରେଖା, ଏଇଟା ହେଉଛି ମୂଳ ମଧ୍ୟ ଦିନ ରେଖା, ଏଇଟା ହେଉଛି ପୃଥିବୀର ଅକ୍ଷ, ଏଇଟା ପୃଥିବୀର ଅକ୍ଷ। ଏଇ ମୂଳ ମଧ୍ୟ ଦିନ ରେଖା ଏବଂ ପୃଥିବୀର ଅକ୍ଷ ମିଶିକି ଗୋଟିଏ ଅର୍ଦ୍ଧବୃତ୍ତ ଗଠନ କରୁଛି, ଗୋଟେ ଅର୍ଦ୍ଧବୃତ୍ତାକାର ତଳ। ଏଇଟା ଦେଖ କର, ଏଇଟା ହେଉଛି ଗୋଟେ ତଳ, ଏ ଅର୍ଦ୍ଧବୃତ୍ତାକାର ତଳ ଗଠିତ ହେଉଛି। ଏହା ସହିତ କୌଣସି ସ୍ଥାନର ଦ୍ରାଘିମା କୋଣ ଗଠନ କରେ। କେଉଁ ଜାଗାରେ? ଏଇ ପୃଥିବୀର ଅକ୍ଷଠାରେ, ପୃଥିବୀର ଏଇ ଅକ୍ଷଠାରେ କୋଣ ଗଠନ କରେ। ମନେକର ଏଇଟା ହେଉଛି ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ, ଏହା ହେଉଛି ମୂଳ ମଧ୍ୟ ଦିନ ରେଖା, ଏଇଠି ଗୋଟେ କୋଣ ସୃଷ୍ଟି କରିଛି, ଏ ଲକ୍ଷ୍ୟ କର। ଏଇଠି ଏଇଟା ହେଉଛି 90 ଡିଗ୍ରୀ ଦ୍ରାଘିମା ପଶ୍ଚିମ, 90 ଡିଗ୍ରୀ ପଶ୍ଚିମ ଦ୍ରାଘିମା। ତେଣୁ ଏଇ 90 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏବଂ ପୃଥିବୀର ଅକ୍ଷ ସହିତ ଇଏ ମଧ୍ୟ ଗୋଟେ ତଳ ଗଠନ କରୁଛି। ଲକ୍ଷ୍ୟ କର, ଇଏ ଗୋଟେ ତଳ, ଇଏ ଗୋଟେ ତଳ, ଏଇଠି ସେ ଗୋଟେ କୋଣ ଗଠନ କରୁଛନ୍ତି। ଅର୍ଥାତ୍ ଏଇ ଯେଉଁ କୋଣଟି ଗଠିତ ହୋଇଛି, ଏଇ କୋଣଟି 90 ଡିଗ୍ରୀ। ଆମେ ମଧ୍ୟ ଯେକୌଣସି ସ୍ଥାନ ଦେଇ, ଆମେ ଜାଣିଛନ୍ତି ପୃଥିବୀର ଯେକୌଣସି ସ୍ଥାନ ଦେଇ ଆମେ ଗୋଟେ ଦ୍ରାଘିମା କଳ୍ପନା କରିପାରିବା। ମନେକର ଏଇଠି ଗୋଟେ ଦ୍ରାଘିମା କଳ୍ପନା କଲେ, ଆମେ ଏବେ ଏ ତଳକୁ ପାଖକୁ ଘିନି ଆସିବା, ଏ ତଳକୁ ଲକ୍ଷ୍ୟ କର। ଏଇ ଯେଉଁ ତଳଟି ଗଠିତ ହେଲା, ଏଇ ଯେଉଁ ମୂଳ ମଧ୍ୟ ରେଖା ଏବଂ ପୃଥିବୀର ଅକ୍ଷ ସହିତ ଯେଉଁ ଅର୍ଦ୍ଧବୃତ୍ତାକାର ତଳ ସହିତ ଏଠି ଯେଉଁ କୋଣଟି ଗଠିତ ହେଲା, ଏଇ କୋଣର ପରିମାଣ ମନେକର 30 ଡିଗ୍ରୀ। ଅର୍ଥାତ୍ ଏଇ ଯେଉଁ ଦ୍ରାଘିମାର ପରିମାଣ ହେଉଛି 30 ଡିଗ୍ରୀ, 30 ଡିଗ୍ରୀ ଅଟେ। ଏଇଟା ପୂର୍ବ, ଏଇଟା ପଶ୍ଚିମ, ତେଣୁ 30 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏଇଟା ଅଟେ। ଏଇଭଳି ଭାବରେ ଆମେ ଯେକୌଣସି ସ୍ଥାନ ଦେଇକି, ମନେକର ଏଇଠି ଗୋଟେ ଆମେ ଦ୍ରାଘିମା କଳ୍ପନା କଲେ, ଏ ଦ୍ରାଘିମାର କୋଣ କ'ଣ ହେବ ଦେଖିବା। ଏଇଠି ଏହା ସହିତ ସମାନ କରିଦେଲେ ଆମେ, ଏଇଠି ଲକ୍ଷ୍ୟ କର କୋଣଟି ଗଠିତ ହେଲା। ଏଇ ଯେଉଁ କୋଣଟି ଗଠିତ ହୋଇଛି, ଏଇ ଯେଉଁ କୋଣଟି ଗଠିତ ହୋଇଛି, ଏ କୋଣଟାର ପରିମାଣ ମନେକର 135 ଡିଗ୍ରୀ, 135 ଡିଗ୍ରୀ ପଶ୍ଚିମ। ଅର୍ଥାତ୍ ଏଇ ଯେଉଁ କୋଣଟି ଗଠିତ ହୋଇଛି ଏଇଠି, ଲକ୍ଷ୍ୟ କର ଇଏ ହେଉଛି 135 ଡିଗ୍ରୀ। ଏହାର ବିପରୀତ ପାର୍ଶ୍ୱରେ ଦେଖିଲେ ଆମେ ଜାଣିପାରିବା ତା'ର ବିପରୀତ ପାର୍ଶ୍ୱରେ ଯେଉଁ କୋଣଟି ଗଠିତ ହୋଇଛି ଏହାର ଠିକ୍ ଏ ପାଖରେ ଲକ୍ଷ୍ୟ କର ସେଇ କୋଣଟା ଏଠି ଗଠିତ ହୋଇଛି, ଏ କୋଣର ପରିମାଣ 135 ଡିଗ୍ରୀ। ବର୍ତ୍ତମାନ ଯଦି ଆମେ ଏଇଭଳି ଜାଗାରେ ପହଞ୍ଚାଇ ଦେବା, ଦେଖ ଏଇ ଯେଉଁ ଦ୍ରାଘିମାଟି ଆମର ଦେହ ଅଛି, ଏ ଦ୍ରାଘିମା ଗୋଟେ ସମତଳରେ ପରିଣତ ହୋଇଗଲା। ତେଣୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଦେଖିଲେ ଏଇ ଯେଉଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଇଟା ଯଦି 0 ଡିଗ୍ରୀ ହୁଏ, ଏମିତି ବଢ଼ି ବଢ଼ି ଆସିକି 90 ହୁଏ, 90ରୁ ବଢ଼ି ବଢ଼ି ଆସିକି 180 ଡିଗ୍ରୀ ହୁଏ। ଅର୍ଥାତ୍ ଏଇଟା 0 ଡିଗ୍ରୀ ହେଲେ ଏଇଟା ହେଲା 180 ଡିଗ୍ରୀ। ତେଣୁ ଏଇ ଯେଉଁ ଦ୍ରାଘିମାଟି ଆମେ ଦେଖୁଛନ୍ତି, ଇଏ 180 ଡିଗ୍ରୀ ଦ୍ରାଘିମା। ଏଇଠି ଲକ୍ଷ୍ୟ କର ଏଇ ଯେଉଁ
मूल मध्य दिन रेखा बा मूल द्राघी माटी 0 डिग्री एटा पूर्व रे जाऊ नहीं कि पश्चिम रे जाऊ नहीं किंतु एही 180 डिग्री द्राघीमा जोटा सेटा को आमे एबाटे बोले पश्चिम द्राघीमा हो पारिबो एबाटे बुली बुली गले पूर्व द्राघीमा हबो अर्थात 180 डिग्री द्राघीमाटी उभय पूर्व एवं पश्चिम एहाकु एक एवं अभिन्न अटे। एठी आउ लक्ष्य करिबा ए जो द्राघीमा एवं अक्षांश गुड़िक परस्पर सहित 90 डिग्री कोण गठन कर लक्ष्य कर यहाँ गोटे द्राघीमा यहाँ हूँ गोटे अक्षांश ये देख लक्ष्य कर 90 डिग्री ये 90 डिग्री कोण ये माने गठन करोसी जगह देखने आम देखा 90 डिग्री कोण गठित हो द्राघीमा एवं अक्षांश गुड़िक जदि आम गोटे चित्र साहाज्यरे अंकन करिवा देखिबा गुड़े जाल छंदी हला भली हेथिबो ताकु जालक बा ग्रिड बोली मध्य कहा जाए। ए अक्षांश एवं द्राघीमा को व्यवहार करी आमे कोनोसी स्थान को पृथ्वीर कोनोसी स्थान को तार अवस्थित को सटीक रूपे निर्णय कर पारिबा। ए पृथ्वीर उत्तर मेरु एला दक्षिण मेरु ए जो रेखाटी आमे देखुचंती ए होची मूल मध्यंदिन रेखा यार डिग्री रो परिमाण 0 डिग्री द्राघीमा ए जो देखुचंती एटा ए द्राघीमाटी पंचासी डिग्री 13 मिनिट पूर्व द्राघीमा एटा होची आमर विषुववृत्त जार परिमाण 0 डिग्री ये जो अक्षांश देखुचंती ए अक्षांश 25 डिग्री 25 मिनिट उत्तर अक्षांश वर्तमान भुवनेश्वर अवस्थित संपर्क में देखा भुवनेश्वर अवस्थित जानवाक तार अक्षांश एवं द्राघीमा जानवाक पड़ो यार अक्षांश हो 25 डिग्री 25 मिनिट उत्तर अक्षांश द्राघीमा हो 85 डिग्री 13 मिनिट पूर्व देखिबा द्राघीमा 85 डिग्री 13 एटा ये देख ये द्राघीमा 85 डिग्री 13 पूर्व द्राघीमा एटा एटा आणिले अक्षांश देख 25 डिग्री 25 मिनिट उत्तर अक्षांश एटा 25 डिग्री 25 मिनिट उत्तर अक्षांश एमाने परस्पर को यही जगह छेद कले अर्थात यही स्थान होउची भुवनेश्वर अवस्थिति ठीक यहीपरी भाव आम पृथ्वीर कौन सी स्थान को तार अक्षांश एवं द्राघीमा जानी तार अवस्थित को सठिक रूपे निर्णय करिपरिबा।